ଏବେବେ ବାତ୍ୟାକୁ ନେଇ ଆସିଲା ନୂଆ ଅପଡ଼େଟ୍ କେଉଁଠି ପହଞ୍ଚିଲା ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଜି ସକାଳେ ଆହୁରି ଘନୀଭୂତ ହୋଇ ପୂର୍ବକେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ରୂପ ନେଇଥିଲା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ସନ୍ଧ୍ୟାରେ ପୂର୍ବକେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହୋଇଛି ଏହାର ନାମକରଣ ରେମାଲ କରାଯାଇଛି ବାତ୍ୟାଟି ଘଣ୍ଟା ପ୍ରତି ଷୋହଳ କିଲୋମିଟର ବେଗରେ ଗତି କରୁଛି ରିପୋର୍ଟ ଲେଖାଯିବା ବେଳକୁ ବାତ୍ୟା ବାଂଲାଦେଶର ଖେରାପରଠାରୁ ଚାଳିଶ ଚାଳିଶ ଓ ପଶ୍ଚିମବଙ୍ଗ କାଙ୍ଗେନ୍ଠାରୁ ଚାଳିଶ ଅଶୀ କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଉତ୍ତର ପଶ୍ଚିମ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏହା ଅଧିକ ଘନୀଭୂତ ହୋଇ ଛବିଶ ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ଏହା ଉତ୍ତର ଦିଗରେ ଗତି କରି ଛବିଶ ତାରିଖ ମଧ୍ୟରାତ୍ରିରେ ଭୀଷଣ ବାତ୍ୟା ରୂପର ବାଂଲାଦେଶ ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ସାଗରଦ୍ୱୀପ ଓ ଖେରାପର ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ ସେତେବେଳକୁ ପବନର ବେଗ ଶହେ ଦଶରୁ ଶହେ କୋଡ଼ିଏ କିଲୋମିଟର ରହିଥିଲା ମଝିରେ ମଝିରେ ପବନର ବେଗ ଶହେ ପଇଁତିରିଶ କିଲୋମିଟର ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ନମରମା ମହାନ୍ତି କହିଛନ୍ତି ଯେ ଏହି ଭୀଷଣ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ତେବେ ତାହାକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ମନ୍ଦରରେ ଏକ ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି ବାତ୍ୟା ପ୍ରଭାବର ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ବଢ଼ିବ ତାହାକୁ ଦୃଷ୍ଟିରେ ରଖି ସତେଇଶ ତାରିଖ ପର୍ଯ୍ୟନ୍ତ ମହସ୍ୟବୀମାନଙ୍କୁ ସମୁଦ୍ର ଭିତକୁ ନ ଯିବାକୁ ପରାମର୍ଶ ଦିଆଯାଇଛି ବାତ୍ୟା ପ୍ରଭାବରେ ପଚିଶ ତାରିଖ ରାତିଠାରୁ ଉପକୂଳ ଓଡ଼ିଶା ଯଥା ପୁରୀ ଜଗତସିଂହପୁର কেন্দ্ৰপডা কটক যাযপুৰ বা ভদ্ৰক খোৰ্ধাৰে চিৰিছৰু পচাশ কিলোমিটৰ বেগৰে পৱন বহি পাৰে স্থল বিশেষৰে পৱনৰ বেগ ষাঠি কিলোমিটৰ ছুইবাৰ সম্ভাৱনা ৰচি ছবিশ তাৰিখ সকলো সতৈছ তাৰিখ সকাল মধ্য ময়ুৰভঞ্জ কেন্দুজৰ বাশ্বৰ ভদ্ৰক যাত্ৰা চালিছৰু পচাশ কিলোমিটৰ বেগত পৱন বহিব পূৰ্বানুমান কৰিছে পান বিভাগ বা প্ৰভাৱে ছবিশ সতৈছ তাৰিখে জগতসিংপুৰ বাল্বৰ ভদ্ৰক কেন্দ্ৰা পঢ়াৰে প্ৰবল বৰ্ষাশ সাত কোডিয়ে চেণ্টিমিটৰ হৈ পাৰে এপটে ছ তাৰিখ সকাল ঠাইত সতৈছ তাৰিখ সকাল মধ্যৰে বালৰ ভদ্ৰকে অধিকাংশ স্থানত হালধৰণৰ বৰ্ষা হ'ব এৃষ্টিৰে ৰখি প্ৰবলৰ অতি প্ৰবল বৰ্ষা হবাৰ সম্ভাৱনা ৰয়ুৰভঞ্জ জিলাৰে কেতিয়ক স্থান বৰ্ষা আৰম্ভ হৈছাৰিছে यहाँ दृष्टि रि बात्यापरि नजर र मस्यवी म समुद्रको बारण कौसी प्रकार विपर्यकै प्रस्तुत रहेको आपिस ल्याटेस्ट अपडेट आप जो भिडियो देख्नु नि कमेन्टले जोइबे